ସେ କହିଲା, "ହାର୍ଟଲି thank you." ଆଉ ତାର ସେ thank you ମନରେ ଗୋଟେ ଅଜଣା ତରଙ୍ଗ ଖେଳେଇ ଦେଇଥିଲା। ମୁଁ ବି ଏପଟେ ଲେଟ୍ ନ କରି ସାଙ୍ଗେ ସାଙ୍ଗେ ରିପ୍ଲାଏ କଲି, "ମୋଷ୍ଟ welcome." ତାପରେ ସିଏ ଆଉ ମୋତେ କିଛି ମେସେଜ୍ କଲାନି। ଭାବିଥିଲି ତ ଅନେକ କିଛି, ବଟ୍ ସେସବୁ ମୋ ଭାବନାରେ ହିଁ ରହିଯାଇଥିଲା। ତ ସେ ଡେଲି ଷ୍ଟୋରି ଦିଏ ଆଉ ତାର ଷ୍ଟୋରି ଫଲୋ କରିବା ଜାଣିବି ମୋର ଗୋଟେ ଡ୍ୟୁଟି ହେଇଯାଇଥିଲା। ତ ଏମିତି କିଛି ଦିନ ଗଲା। କିଛି ଦିନ ପରେ ମୋତେ ମେସେଞ୍ଜରରେ ଗୋଟେ ଟେକ୍ସଟ ଆସେ, "କ'ଣ ତୁମ ହ୍ୱାଟ୍ସଆପ୍ ନମ୍ବର ମୋତେ ମିଳିପାରିବ?" ତ ମେସେଜ୍ ଦେଖିକି ମୁଁ ଟିକେ ସକ୍ ତ ହେଲି। ପରେ ମୁଁ ରିପ୍ଲାଏ କଲି, "ନା, ସେସବୁ ମୁଁ କିଛି ୟୁଜ୍ କରେନି।" ସେ କହିଲା, "ଆରେ ସିରିୟସଲି, ମୁଁ ଖରାପ ପୁଅ ନୁହେଁ, ତମେ ମୋତେ ସେୟାର ବି କରିପାରିବ ଆଉ ବିଶ୍ୱାସ ବି।" ତ ସବୁ ଝିଅ ଯେମିତି ଟିକେ ନଟଖଟି ଥାଆନ୍ତି, ମୁଁ ବି ଥିଲି। ପ୍ରଥମେ ନାଇଁ ନାଇଁ କରୁଥିଲି ଆଉ ସେ ନାଇଁ ଯେ କେତେବେଳେ ଯେ ମୋର ଗୋଟେ ହଁର ରୂପ ନେଇଥିଲା, ଆଜି ବି ମୁଁ ଜାଣିନି। ତାପରେ